ଆପଣଙ୍କ କହିବା ଅନୁସାରେ ଆଜି ମୁଁ ଫେନ୍ସିର ଦେଖାଉଛି, ହେଭି କ୍ୱାଣ୍ଟିଟିର ଦେଖାଉଛି, ୟୁସେଫ୍ର ବି କିଛି ସର୍ଟ ନେକଲେସ୍ ଦେଖାଇବି, ଆଉ 25 ଖଣ୍ଡେ ଡିଜାଇନ୍ ଦେଖାଇବି। ଦେଖିନିଅନ୍ତୁ, ପୁରା ରାସ୍ତା ସରିବନି, ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଦେଖାଇବେ। ଆଜି ମୁଁ 50 ଲକ୍ଷ ଟଙ୍କାରୁ ଅଧିକା ଟଙ୍କାର ସୁନା ଦେଖାଇବି। ତାମାନେ ଜାଣିଥାନ୍ତୁ ଏ ଭିଡ଼ିଓଟା କରିବା ପାଇଁ 50 ଲକ୍ଷ ଟଙ୍କାରୁ ଉପରକୁ ସୁନା ଲାଗିଛି, ଏଇଟା 35 ଗ୍ରାମ ଅଛି। ଏମିତି ସବୁ ଫେନ୍ସି ଜିନିଷ ଅଛି, ଏଇଟା ଦେଖନ୍ତୁ, ଏଇଟା 85 ଗ୍ରାମ ଅଛି, 85 ଗ୍ରାମ। ଏମିତିଆ ଜିନିଷ ସବୁ ଦେଖିବେ, ଲେୟର୍ ସେଟ୍ ଦେଖିବେ, ଆଉ ସବୁ ଜିନିଷ ଆପଣ ଦେଖିବେ ସିଧାସଳଖ ସମ୍ବଲପୁରରୁ ଦେଖିବେ, ଜୁଏଲେରୀ ୱାର୍ଲ୍ଡରୁ ଦେଖିବେ। ସମ୍ବଲପୁର ସହରର ଏମିତିଆ ଗୋଟେ ଦୋକାନ, ଯେଉଁ ଦୋକାନଟା କି 20 ବର୍ଷର ପୁରୁଣା ଦୋକାନ, ଆଉ ଯେଉଁ ଦୋକାନକୁ ଆସିଲେ ଆପଣ 20 ଦୋକାନର ଜିନିଷ ଏକା ସାଙ୍ଗେ ପାଇଯିବେ। ନା କ'ଣ କହୁଛନ୍ତି ମ୍ୟାଡ଼ାମ? ନମସ୍କାର, ଦେଖେଇବା ତାହେଲେ ଆଜି କ'ଣ ପୁରା ଏକଦମ ରବର୍ଟ ଭଳିଆ ଠିଆ ହେଇଛନ୍ତି ଛୁଆ ଗୁଡ଼ାକ, ଦେଖନ୍ତୁ। ହଁ, ପୁରା ସବୁ ଜିନିଷ ହିସାବ କରିକି ଦେଖେଇଦେବ, ବତେଇଦେବ, ତାର ସବୁ ଓଜନ କହିଦେବ। ଆଉ ଦୋକାନକୁ ଆସିଲେ 5% ଏକ୍ସଟ୍ରା ଡିସ୍କାଉଣ୍ଟ, ମାନେ ତମେ ଯାହା ଡିସ୍କାଉଣ୍ଟ ଦଉଛ ତାଠୁ ଆଉ 5% ଅଧିକା ଡିସ୍କାଉଣ୍ଟ ଦେବ। ମୁଁ ଜଣେଇ ଦେଉଛନ୍ତି, ଇଏ ହେଉଛନ୍ତି ଆମର ସୁବାସିନୀ, ସୁମଧୁର ବାସିନୀ, ଆଉ ଇଏ ରହିଲେ ଆମର ରମେୟା ମ୍ୟାଡ଼ାମ। ରମେୟାଙ୍କ ନାଁରେ ଗୋଟେ ବଢ଼ିଆ ଗୀତଟେ ଅଛି, ଆଉ ଇଏ ରହିଲେ କ୍ରିଷ୍ଣା ମ୍ୟାଡ଼ାମ। ଆପଣ ସେମାନେ ଦେଖାଇବାରେ ସାହାଯ୍ୟ କରିବେ, କିନ୍ତୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଛୋଟ କ'ଣ, ଏଇଟା ହେଉଛି ମୋର ସବୁଠାରୁ ବଡ଼ ରିକ୍ୱେଷ୍ଟ। ଆପଣ ଯଦି ଏମିତିଆ ଚେନ୍ ସବୁ, ଏମିତିଆ ସୁନାର ଅଳଙ୍କାର ସବୁ ରେଗୁଲାର ଦେଖିବାକୁ ଚାହୁଁଛନ୍ତି, ତ ଟିକେ ଦୟାକରିକିରି କମେଣ୍ଟ ଦିଅନ୍ତୁ, କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଜିନିଷ ଦେଖିବାକୁ ଚାହୁଁଛନ୍ତି। ଆଉ ସାଙ୍ଗମାନଙ୍କୁ ଯଦି ଦେଖାଇବା ପାଇଁ ଚାହୁଁଛନ୍ତି ତାକୁ ଟିକେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆରମ୍ଭ କରିବା, ଡେରି କରିବାନି, ଆପଣଙ୍କୁ ଆଜି ମୁଁ ବହୁତ ଗୁଡ଼ାଏ ଜିନିଷ ଦେଖାଇବି। ସମସ୍ତଙ୍କୁ ପୁଣି ଥରେ ଜଣାଇଦେବ, ନମସ୍କାର। ଦେଖେଇବା, ଯେଉଁଠିକି ଗଲା ମୋର ସେଇଠି ଦେଖେଇବା। ଆଜି ସୁନା ରେଟ୍ ଅଛି 54,790, ଏଇଟା କେତେ ଗ୍ରାମ ଅଛି? ଏଇଟା ହେଉଛି କେରଳୀ ପାଟର୍ଣ୍ଣର, 21 ଗ୍ରାମ 250। ଦାମ୍ ପଡ଼ିବ ଆପଣଙ୍କୁ କେମିତି ହେଇଛି ଦେଖନ୍ତୁ, 21 ଗ୍ରାମ 250ରେ ଆପଣ ଏଇଟା ପାଇବେ, 145,000 ଟଙ୍କାରେ ଆପଣ ଏଇ କେରଳୀ ଡିଜାଇନ୍, ଏଇଟା ନାହିଁ ସାଉଥ୍ ଡିଜାଇନ୍, ସାଉଥ୍ ଡିଜାଇନ୍ର ଆପଣ ହାର ପାଇଯିବେ 145,000। ତାକୁ ମ୍ୟାଚ୍ କରିକିରି ବି ଆପଣ ଇୟର୍ ରିଙ୍ଗ ଗୁଡ଼ାକ ପାଇଯିବେ। ଏ ରିଙ୍ଗଟା କେତେ ଓଜନ ଥିବ? ଏଇଟା ଅଛି କେତେ ଅଛି, 7 ଗ୍ରାମ 210 ଅଛି। ଇଏ 50,000 ଟଙ୍କା ଭିତରେ ପଡ଼ିବ, 45,000 ଟଙ୍କା ଭିତରେ। ଏମିତିଆ ସବୁଯାକ ଡିଜାଇନ୍ ଆଜି ଆପଣ ଦେଖିବେ, ମୁଁ ଆପଣଙ୍କୁ ସବୁଯାକ ଦେଖାଇବି। ଗୋଟେ ଦେଖାଇଦେଲୁ ବର୍ତ୍ତମାନ, ତାପରେ ଗୋଟେ ବଡ଼ଟେ ଦେଖାଇବା, କ'ଣ ହେଇଛି ଏଇଟା, କେତେ ଗ୍ରାମ ଅଛି କହିଲେ? ଏଇଟା 70 ଗ୍ରାମ, ଆପଣ ଦେଖନ୍ତୁ 70 ଗ୍ରାମ। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଦେଇଛି, ଆପଣଙ୍କ ଘରେ ଖାଲି ସୁନା ଭର୍ତ୍ତି ହେଇଯିବ, ସୁନା ଭର୍ତ୍ତି ହେଇଯିବ। ଏଇ 70 ଗ୍ରାମର ନେକଲେସ୍ଟା ଆପଣଙ୍କ ଘରକୁ ଯିବ, ଡେଫିନେଟଲି ଯିବ। ସେ କେମିତି ଯିବ, ପୁରା ଚାଲି ଚାଲିକିରି ଯିବ, ଦେଖିବେ ଆପଣଙ୍କ ଘରକୁ ଯିବ। ଏଟା ଦାମ୍ କେତେ ପଡ଼ିବ? 5 ଲକ୍ଷ 4,82,000 ଟଙ୍କାରେ ଏ ନେକଲେସ୍ ଆପଣଙ୍କ ଘରକୁ ଚାଲିକିରି ଯିବ, ହେଲା। ତାକୁ ମ୍ୟାଚ୍ କରିକିରି ବି କାନ ରିଙ୍ଗ ଅଛି, ଇଏ ବି 8-10 ଗ୍ରାମର ଥିବ। ମୁଁ କିନ୍ତୁ କାନ ରିଙ୍ଗ ଆଜି ଦେଖାଉନି ଆପଣଙ୍କୁ, ମୁଁ ଖାଲି ନେକଲେସ୍ ଦେଖାଉଛି, ଆପଣ ଦେଖନ୍ତୁ ନେକଲେସ୍। 70 ଗ୍ରାମର ନେକଲେସ୍, ଏଇଟା କ'ଣ ଯିବ, ସର୍ଟ ନେକଲେସ୍ରେ ଯିବ ନା କ'ଣ? ସର୍ଟ ୟୁ ସେପ୍ ନେକଲେସ୍ ନାହିଁ,
ପୁରା ଟ୍ରାଡିସନାଲ ପ୍ୟାଟର୍ଣ୍ଣର ଅଛି, ଚକ୍ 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 କରୁଛି। ଆଜି ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରୁଛନ୍ତି ଆମର ସୁବାସିନୀ ମ୍ୟାଡ଼ାମ, ରମ୍ୟା ମ୍ୟାଡ଼ାମ ଆଉ କ୍ରିଷ୍ଣା। ନାଇଁ ଆଜି କାଇଁ ମୁହଁ ଗୁଡ଼ାକ ଶୁଖେଇକି ରଖିଛ, ହସ ନାହିଁ ତମ ମୁହଁରେ, ନା କ'ଣ ହେଇଛି କଥା? ଆଉ ଗୋଟେ ଦେଖିବା, ହସ ନାହିଁ, ଅଛି ହସ? ହଁ କାଇଁ ମୋତେ ଦେଖାଯାଉନି, ହସିବ ନା ଆଉ? ଲକ୍ଷେ ଟଙ୍କା ହସ ପୁରା ଥିଲା ତମର, ମୋତେ ଆଜି କାଇଁ ଲାଗୁଛି 40-50 ହଜାର ଟଙ୍କା ରହିଯାଇଛି ବୋଲି। ଏଇଟା କ'ଣ ସର୍ଟ ନେକଲେସ୍ ଫ୍ୟାନ୍ସିରେ କେତେ ଗ୍ରାମ ଅଛି? 21 ଗ୍ରାମ 170, 145,000 ଟଙ୍କା ଏମିତି ହେଇଛି। ଦେଖନ୍ତୁ 145,000 ଟଙ୍କା। ତାପରେ ଏଇଟା ଏଇଟା କମ୍ ଥିବ, ଏଇଟା 35 ଗ୍ରାମ। 35 ଗ୍ରାମରେ କେଡ଼େ ବଡ଼ଟେ ଦୁଶୁଛି, 35 ଗ୍ରାମରେ କେଡ଼େ ବଡ଼ଟେ ଦୁଶୁଛି। କେତେ ଟଙ୍କା ପଡ଼ିବ ଏଇଟା? 2,40,000 ପଡ଼ିବ। ପେନସିଲ ମିନାରେ କାମ ହେଇଛି। ଆଜି କିରଣ ମ୍ୟାଡ଼ାମ ନାହାନ୍ତି କି? କୁଆଡ଼େ ପଳେ, ଅନ୍ୟ କେଉଁଠିରେ ଅଛନ୍ତି? ତାଙ୍କୁ କହିଦେବ ମୁଁ ଖୋଜୁଥିଲି ବୋଲି, ଆମ ଭିୟର୍ସ ମାନେ ଖୋଜିବେ ଡେଫିନେଟଲି, କୁଆଡ଼େ ଗଲେ କିରଣ ମ୍ୟାଡ଼ାମ ବୋଲି। ଏଇଟା ପେନସିଲ ମିନାରେ କାମ ହେଇଛି, ଏଇଟା ଫ୍ୟାନ୍ସିରେ ଅଛି ନାଇଁ। 35 ଗ୍ରାମ ଦାମ ପଡ଼ିବ 2,40,000। ତାକୁ ମ୍ୟାଚ୍ କରିକିରି ବି କାନ ରିଙ୍ଗ ଗୁଡ଼ାକ ଅଛି। ଏଇଟା କେତେ ଗ୍ରାମ ଅଛି କେଜାଣି? 4-5 ଗ୍ରାମ ଥିବ। କେତେ ଗ୍ରାମ ଅଛି ଏଇଟା? 9 ଗ୍ରାମ ଅଛି, ପୁରା ହେଭିରେ ଅଛି। ତାହେଲେ 62,000-63,000 ଟଙ୍କା ପଡ଼ିଯିବ ଏଇଟା। ଠିକ୍ ଅଛି, ଆପଣ ଦେଖନ୍ତୁ, ଆଜି ଆମେ ଦେଖେଇବୁ ଏମିତିଆ। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ହେଇଛି କ୍ଲାସିକ, କେମିତିଆ ହେଇଛି କୁହନ୍ତୁ। ଏମିତିଆ ଡିଜାଇନ ମୁଁ ଆଗରୁ କେବେ ଦେଖେଇନଥିଲି, ରାଣୀଆର ଏଇଟା। କେତେ ଟଙ୍କା? 50 ଗ୍ରାମ 50 ଗ୍ରାମ 440, 85 ଗ୍ରାମ 85 ଗ୍ରାମ ଅଛି ମୁଁ ଏଇଟା ଦେଖନ୍ତୁ, 85 ଗ୍ରାମ ଅଛି। ତାର ଉପରେ ବି ଏମିତିଆ ଅଛି। ଦାମ କେତେ ପଡ଼ିବ? 580,000 ଟଙ୍କା ପଡ଼ିବ, 580,000 ଟଙ୍କା ପଡ଼ିବ। 85 ଗ୍ରାମର ଅଛି। ତା ଉପରେ ଚୋକର ଗୋଟେ ଅଛି, କେତେ ଗ୍ରାମ ଅଛି ଏଇଟା? 12 ଗ୍ରାମରେ ଚୋକର ଗୋଟେ ଦେଖନ୍ତୁ, 12 ଗ୍ରାମରେ। ଆପଣ 10 ଗ୍ରାମ 12 ଗ୍ରାମର ଚୋକର କହୁଥିଲେ, ଏମିତି ମୁଁ ଗୋଟେ ଦେଖେଇଦେଲି କିନ୍ତୁ ଭର୍ତ୍ତି ହେଇକିରି ଅଛି। ଆଉ 10-12 ଗ୍ରାମରେ ତ ମିଳିଯିବ ଚୋକର ନା? 10-12 ଗ୍ରାମରେ ଚୋକର ମିଳିଯିବ, ଆପଣ ଦେଖନ୍ତୁ। ଏଇଟା କେତେ ପଡ଼ିବ? 83,000 ପଡ଼ିବ, ଦେଖିଲେ 83,000 ପଡ଼ିବ ଆପଣଙ୍କୁ। ଏଇଟା ଦେଖେଇଲେଣି, ଏଇଟା ଦେଖେଇଲେଣି, ଏଇଟା ଦେଖେଇଲେଣି, ଏଇଟା ଦେଖେଇଲେଣି, ବର୍ତ୍ତମାନ ଏଇଟା ଦେଖେଇବା। ଏଇଟା କ'ଣ? ସର୍ଟ ନେକଲେସ୍, 50-60 ଗ୍ରାମ ଉପରେ ଥିବ, 71 ଗ୍ରାମର ଅଛି। ପଡ଼ିବ 4,86,000 ଟଙ୍କା ପଡ଼ିବ। ଆଉ ଗୋଟେ କଥା, ଯାହା ବି ମୁଁ ଦେଖାଉଛି ସବୁଯାକ ହେଉଛି 22 କ୍ୟାରେଟ୍ ସୁନା, ସବୁଯାକ 22 କ୍ୟାରେଟ୍ ସୁନା, ହଲମାର୍କ ଆଉ HUID ନମ୍ବର ସହିତ। ଏଥିରେ ବି HUID ନମ୍ବର ରହିଥିବ, ସବୁଥିରେ ରହିଛି HUID ନମ୍ବର। ଆଉ ଆପଣ ଏଇଟା ପଡ଼ିବ 4,86,000 ଟଙ୍କା। ତାକୁ ମ୍ୟାଚ୍ କରିକି ବି କାନଫୁଲ ଅଛି, ଆପଣ ଦେଖିବେ ଆଉ ଦିନେ କାନଫୁଲର ଯେତେବେଳେ ଦେଖେଇବି ପୁରା ଦେଖେଇବି। ଆଜି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଖାଲି ହାର ଦେଖେଇ ଦେଉଛି। ଏଇଟା ଗୋଟେ, ଏଇଟା କେତେ ଗ୍ରାମ ଅଛି? 26 ଗ୍ରାମ 570 ଏଇଟା ଲେୟର୍ ସେଟ୍ କୁହାଯିବ ନାଇଁ, ଲେୟର୍ ସେଟ୍ କୁହାଯିବ। ଦାମ ପଡ଼ିବ ଏଇଟା
लक्षे अशी हजार टाँग लक्ष अशी हजार टाँग आईटा अंतरीस ग्राम आठश अच्छी के पड़ो ये दुलक्ष हजार आठश दुलक्ष अठरश नुह दुलक्ष एक हजार आठश नुह दुलक्ष हजार आठश पड़ो कि अच्छा आउ गोटे कथा कहलन तो एपर्त तुम दुकान डिस्काउंट अच्छी दुकान डिस्काउंट अच्छी तापर वीडियो देखिक आसने 5% डिस्काउंट मिल से तो आम जो रेट गुड़ाक कौच से ग्रॉस रेट तापर डिस्काउंट हम आप जानते हैं जीक रेट कहु आप कमेटा पूरा फाइनाल रेट कह फाइनाल मानने बिफोर डिस्काउंट रेट कह दुलक्ष एक हजार आठश यहाँ गोटे फैंसी आसीगला यहाँ के ग्राम पड़ो नौ ग्राम रे देखो नौ ग्राम रे केमती कह डेली यूज करहब दाम पड़ो 63,000 65,000 22 कैरेट सुना हॉलमार्क HUID सहित नहीं 63,000 एतिक जिनस देखेबा आउरी देखेबा आउरी गोटे लाइन देखेछु आ गोटे लाइन अछि एटा केते ग्राम अछि 22 ग्राम 145,000 देखो 22 ग्राम ये टाइप अच्छे आपड़ भिडर शेष पर्यटन चलतु आखिर आम बर्तन सेकेंड लाइन देखेबा ना कौन यहाँ के ग्राम अच्छे कह दोकिया सेट दोकिया सेट रे जीवा दोकिया सेट रे जीवा ग्राम अच्छी 19 ग्राम 90 मिली अच्छी ये पड़ो आपण को लक्षे 32-33,000 के 32-33,000 पड़ी आर भी सब कान गुड़ाक भी अच्छी किंतु आपण जोटा नेबे सेटा नहीं पारे तापर आ गए देखे यहाँ एटा देखु ये गोटे नुआ टाइप दोकिया सेट ना फैंसी अच्छे यहाँ के ग्राम अच्छे ये 8 ग्राम 410 अच्छी के 53,834 आपन एटा पाई जिवे 53,834 टंका रे आपन ए चेनटा पाई जिवे आ गोटे देखंदो रानी हार रे जीवो नहीं केते ग्राम अछि एटा 55,770 एटी ऊपर बंशी अच्छी दाम पड़ो ये 380,000 आस आपण को मु देखार अर्थ है आपण को आईडिया मिल एटा 380,000 टंका ओजन हो केते 55,770 तार चेनटा भी देखु चेनटा को टाइप रही ठीक अच्छे ता तले आ गोटे चेन अच्छी ये सर्ट नेकलेस रे जीवो एटा केते ग्राम अच्छे 37,90 ये पड़ो 90,000 95,000 टाँग खंडे पड़ो के पड़ी 85 पड़ी नहीं 85 पड़ी यहाँ बुझे ये सब जिनस अच्छी तापर आ गए देखा यहाँ गोटे देखो ये पूरा झलझल झलझल करते ग्राम अच्छे 57,290 57,290 माने 60 ग्राम धर दियो
4,00,000 ଟଙ୍କା ଖଣ୍ଡେ ପଡ଼ିବ ଏଇଟା କେତେ ପଡ଼ୁଛି 3,91,000 ଟଙ୍କାରେ ଏ ଚେନ୍ ପାଇବେ ଆପଣ 3,51,000 ଏଇଟା ଗୋଟେ ଦେଖେଇନେ ଆମେ ବୋଧେ ଦେଖେଇଛେ ଏଇଟା ଏଇଟା 17 ଗ୍ରାମ 540 ପୁରା ଏକଦମ ଗୋଲାପ ଫୁଲ ପଦ୍ମ ଫୁଲ ମଲ୍ଲି ଫୁଲ ସବୁକିଛି ଅଛି ଆ ଭିତରେ ଦାମ ପଡ଼ିବ ଏଇଟା ଆପଣଙ୍କୁ 121,000 ପଡ଼ିବ ଠିକ ଅଛି ଆଉ ଗୋଟେ ଦେଖେଇବା ଫେନ୍ସିରେ ଆସିଗଲା ଫେନ୍ସି ଏଇଟା କେତେ ଗ୍ରାମ ଅଛି 19 ଗ୍ରାମ 120 କେତେ ଟଙ୍କା ଲକ୍ଷେ 30,600 ଟଙ୍କାରେ ଆପଣ ପାଇବେ ଏଇଟା ଲକ୍ଷେ 30,600 ତାପରେ ଆଉ ଗୋଟେ ଦେଖେଇବା ଏଇଟା ଏଇଟା କ'ଣ ମୋଗଲି ଆଜମ କେତେ ଗ୍ରାମ ଅଛି 29 ଗ୍ରାମ 330 କେତେ ଟଙ୍କା ପଡ଼ିବ 230 230 ଆଉ ଏଇଟା 22 ଗ୍ରାମ 730 ଇଏ 150,000 ପାଖାପାଖି ପଡ଼ିବ 55,000 155,000 ସବୁ କେମିତିଆ ଜିନିଷ ହେଇଛି ଦେଖନ୍ତୁ ଆଉ ଗୋଟେ ଦେଲେ ଦେଖିବ ଏଇଟା କେତେ ଗ୍ରାମ ଅଛି 16 ଗ୍ରାମ 80 ମିଲି ଅଛି କେତେ ଟଙ୍କା ପଡ଼ିବ ଏଇଟା 9,800 ଆପଣ ଦେଖନ୍ତୁ ଆଇଡ଼ିଆ ତ ଆସିବ ନା ଏଇଟା 32 ଗ୍ରାମ 350 ମୟୂର ଅଛି ତା ଭିତରେ 32 ଗ୍ରାମ 350 ଏଇଟା କେତେ ଟଙ୍କା ପଡ଼ିବ 2,20,900 ଟଙ୍କା ପଡ଼ିବ ଠିକ ଅଛି ଆହୁରି କ'ଣ ରହିଲା ଆହୁରି ଗୋଟେ ରହିଗଲା ଆହୁରି କେତେଟା ଦୁଇଟା ମାତ୍ର ଦୁଇଟା ଠିକ ଅଛି ଏଇଟା କେତେ ଗ୍ରାମ ଅଛି 19 ଗ୍ରାମ 810 ଲକ୍ଷେ 37,800 ଟଙ୍କା ପଡ଼ିଯିବ ଏଇଟା କେତେ ପଡ଼ୁଛି 135,000 ପଡ଼ୁଛି ଏଇଟା କେତେ ଅଛି 23 ଗ୍ରାମ 620 23 ଗ୍ରାମ 620 150,000 161,000 ପଡ଼ିବ ତ ଆପଣଙ୍କୁ ଏତିକି ସବୁ ଜିନିଷ ଆଜି ଆମେ ଦେଖେଇଦେଲେ ନାଇଁ ସବୁ ଜିନିଷ ଦେଖେଇଦେଲୁ ଆପଣଙ୍କୁ ଏତିକି ଆମେ ଏଇଠି ରଖିବୁ କାର୍ଯ୍ୟକ୍ରମ କେମିତି ଲାଗିଲା କହିବେ ଆପଣ ଆଜି ନୂଆ ନୂଆ ଜିନିଷ ଗୁଡ଼ାକ ଦେଖା ହେଇଛି ଏଇଠି ରଖିବା ଦୋକାନ ଭିଡ଼ ହେଲାଣି ତଥାପି ସମସ୍ତଙ୍କୁ ଜଣେଇଦେବା ନମସ୍କାର।